ବ୍ୟକ୍ତି ବିଶେଷ ମଧ୍ୟ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ଅନେକ ନାଟକରେ ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ। ତାଙ୍କର ଜନ୍ମ ମଧ୍ୟ 1927 ମସିହା, ତିରୋଧାନ 2005, ଭବାନୀପାଟଣା ମନ୍ଦାର ବଗିଚାପଡ଼ାରେ ଜନ୍ମ। ତାଙ୍କ ସ୍ମୃତିରେ ଆମେ ସମ୍ମାନିତ କରିବା ପାଇଁ ଯାଉଛୁ ହରିହର ମହାପାତ୍ର ସଙ୍ଗୀତ ସମ୍ମାନ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ବିଶିଷ୍ଟ ତବଲା ବାଦକଙ୍କୁ ବିନମ୍ର ନିବେଦନ କରୁଛୁ ସେ ମଞ୍ଚ ଉପରକୁ ଆସିବା ଭାବେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ମହାପାତ୍ର ପଠନ କରିବା ପାଇଁ ବିନମ୍ର ନିବେଦନ କରୁଛି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା ଏମୁଣ୍ଡ ମହୋଦୟଙ୍କୁ। ସେ ହେଉଛନ୍ତି ଜଣେ ବରିଷ୍ଠ ଉଦ୍ଘୋଷକ, ଆକାଶବାଣୀ ଭବାନୀପାଟଣା। ପ୍ରଣାମ। ବିଷୁବ ସଙ୍ଗୀତ ସମ୍ମାନ 2023 ପ୍ରାପ୍ତି ବରିଷ୍ଠ ତବଲା ବାଦକ ପୂଜନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ଭବାନୀପାଟଣା, କଳାହାଣ୍ଡି। ସମ୍ମାନନୀୟସୁ ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ଉତ୍ସାହ ଏବଂ ସମର୍ପିତ ସାଧନା ବଳରେ ଜଣେ ଦକ୍ଷ ଓ ଚତୁର କଳାକାର ଭାବେ ଆପଣ ସ୍ୱତନ୍ତ୍ର। ଆପଣଙ୍କ ତବଲା ବାଦନ କଳା ଓ ମିଶ୍ରଣ ଶୈଳୀ ଦର୍ଶକ ତଥା ଶ୍ରୋତାଙ୍କୁ କରିଥାଏ ମନ୍ତ୍ରମୁଗ୍ଧ। କଳାହାଣ୍ଡି ଲେଖକ କଳା ପରିଷଦର ଗୁରୁ ଶ୍ରେଣୀୟ ତବଲା ବାଦକ ଭାବେ ଆପଣ ନମସ୍ୟ। ବ୍ୟବହାର ଓ ସଂସ୍କାର ଆପଣଙ୍କ ବ୍ୟକ୍ତିଗତ ସଂସ୍କୃତି। ସର୍ବଭାରତୀୟ ସ୍ତରୀୟ ଆକାଶବାଣୀର ସମବେତ କଣ୍ଠ ସଙ୍ଗୀତ ପ୍ରତିଯୋଗିତା 2002 ଓ 2003ରେ ପ୍ରଥମ ସ୍ଥାନ ଏବଂ 2006ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଲେଖକ କଳା ପରିଷଦର କଳାକାରଗଣଙ୍କ ମଧ୍ୟରୁ ଆପଣ ଅନ୍ୟତମ। ଗୁରୁ ବିନା ଅଥଚ ସ୍ୱସାଧନା କ୍ରମରେ ଏତେ ପ୍ରତିଭାଯୁକ୍ତ ହେବା ଆପଣଙ୍କ ପ୍ରତିଭାକୁ ଇଙ୍ଗିତ କରେ। ଶାନ୍ତ ମନ ନେଇ ସଙ୍ଗୀତ ପରିବେଷଣ ଭିତରେ ଈଶ୍ୱର ଉପାସନା କରୁଥିବା ଏକ ଛାନ୍ଦସିକ ଚରିତ୍ର ହେଉଛନ୍ତି ଆପଣ। ଛାତ୍ରଛାତ୍ରୀଙ୍କ ପ୍ରିୟତମ ଗୁରୁ ଭାବେ ଆପଣ ସଦା ପୂଜନୀୟ। ସଙ୍ଗୀତ ପାଇଁ ତ୍ୟାଗର ଏକ ସ୍ୱର ହେଉଛନ୍ତି ଆପଣ। ସଙ୍ଗୀତ କ୍ଷେତ୍ରରେ ଆପଣଙ୍କ ଜୀବନବ୍ୟାପୀ ସାଧନା ଓ ତ୍ୟାଗକୁ ସମ୍ମାନ ଜଣାଇ କଳାହାଣ୍ଡି ଲେଖକ କଳା ପରିଷଦର ବିଷୁବ ସାରସ୍ୱତ ମିଳନ 2023 ପାଳନ ଅବସରରେ ଆପଣଙ୍କୁ ହରିହର ମହାପାତ୍ର ସଙ୍ଗୀତ ସମ୍ମାନ 2023 ପ୍ରଦାନ କରି ନିଜକୁ ସୌଭାଗ୍ୟ ମଣିବା ସହ ମା ବାଗ୍ଦେବୀଙ୍କ ନିକଟରେ ଆପଣଙ୍କ ସୁଖୀ, ସମୃଦ୍ଧ ଓ ସୁସ୍ଥ ଭବିଷ୍ୟତ କାମନା କରୁଛି। ଆପଣଙ୍କ ଗୁଣମୁଗ୍ଧ କଳାହାଣ୍ଡି ଲେଖକ କଳା ପରିଷଦ ପରିବାର। ଧନ୍ୟବାଦ ଶ୍ରୀଯୁକ୍ତ ମୋହନ ମହୋଦୟ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ, ସେହି ବିଶିଷ୍ଟ ସଂଗଠକଙ୍କୁ ଆଜି ବି ଏ ପରିଷଦ ମନେ ପକାଏ। ତାଙ୍କରି ସ୍ମୃତିରେ ଆମେ ସମ୍ମାନ ଦେବା ପାଇଁ ଯାଉଛୁ ଶ୍ରୀ ଆଦିତ୍ୟ ପ୍ରସାଦ ପଣ୍ଡା ମହୋଦୟଙ୍କୁ, କୃପା ସିନ୍ଧୁ ସାଂସ୍କୃତିକ ପରିଷଦ, ଚାରବାର, ସ୍ୱର୍ଗତ ଗଦାଧର ରାୟଗୁରୁ ସଂଗଠକ ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛୁ। ବିନମ୍ର ନିବେଦନ କରୁଛୁ ଶ୍ରୀ ଆଦିତ୍ୟ ପ୍ରସାଦ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ଭାବେ ଏବଂ ତାଙ୍କର ମାନପତ୍ର ପଠନ କରିବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ଶ୍ରୀଯୁକ୍ତ ଭାଗୀରଥୀ ବେହେରା ମହୋଦୟଙ୍କୁ, ଆମ ପରିଷଦର କୋଷାଧ୍ୟକ୍ଷ। କଳାହାଣ୍ଡି ଲେଖକ କଳା ପରିଷଦ, ଭବାନୀପାଟଣା, ଓଡ଼ିଶା। ବିଷୁବ ମିଳନ 2023, ଇଂରାଜୀ 14/4/2023। ବିଷୁବ ସଂଗଠକ ସମ୍ମାନ 2023 ପ୍ରାପକ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡା ମହୋଦୟ, ଚାରବାହାଲ, କଳାହାଣ୍ଡି। ମହାଶୟ, ଆପଣ ସାଂସ୍କୃତିକ ସଂଗଠନ ଓ ନାଟ୍ୟ କଳା କ୍ଷେତ୍ରରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଅଟନ୍ତି। ଏକ କାଳରେ ଆପଣ ଜଣେ ନାଟ୍ୟକାର, ନିର୍ଦ୍ଦେଶକ ଓ କୁଶଳୀ ଅଭିନେତା ମଧ୍ୟ। କୃପା ସିନ୍ଧୁ ରଙ୍ଗମଞ୍ଚରେ ଅଭିନୀତ କାହାକୁ କହିବି ଏମିତି କଥା 2017 ଏବଂ କାହିଁକି କାନ୍ଦୁଛୁ କହରେ ଆଖି 2020 ସାମାଜିକ ନାଟକ ଦୁଇଟି ଆପଣଙ୍କ ନାଟ୍ୟ ପ୍ରତିଭାର ପରିଚାୟକ। ସେହିପରି ଆପଣ 60ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ ପ୍ରଦର୍ଶନ କରି ଆଠଟି ନାଟକରେ ଶ୍ରେଷ୍ଠ କଳାକାର ସମ୍ମାନ ଲାଭ କରିଛନ୍ତି ଏବଂ ପ୍ରାୟ 20ରୁ ଅଧିକ ନାଟକର ନିର୍ଦ୍ଦେଶନା ଦେଇ ଆସିଛନ୍ତି। ଏ ସମସ୍ତ ଅତିରିକ୍ତ ଆପଣ ଜଣେ ସମର୍ଥ ସଂଗଠକ। 2012 ମସିହାରୁ ଏପର୍ଯ୍ୟନ୍ତ ଆପଣ ଚାରବାହାଲ ସ୍ଥିତ କୃପାସିନ୍ଧୁ ସାଂସ୍କୃତିକ ପରିଷଦର ସଭାପତି ଭାବେ ଯେଭଳି ଦାୟିତ୍ୱ ନିର୍ବାହ କରି ଆସିଛନ୍ତି, ତାହା ଅବଶ୍ୟ ପ୍ରଶଂସନୀୟ। ଆପଣଙ୍କ ନେତୃତ୍ୱରେ ଏହି ଅନୁଷ୍ଠାନର ଅନ୍ୟତମ ଅଙ୍ଗ ପ୍ରସିଦ୍ଧ କୃପାସିନ୍ଧୁ ରଙ୍ଗମଞ୍ଚର ସୁରକ୍ଷା, ପ୍ରଗତି ଏବଂ ସ୍ଥାୟୀ ମଞ୍ଚରେ ପ୍ରତିବର୍ଷ ନାଟକାଭିନୟ ପ୍ରଦର୍ଶନର ଧାରାବାହିକତା ରକ୍ଷା ଆପଣଙ୍କ ସୁଦକ୍ଷ ସାଂଗଠନିକ ସାମର୍ଥ୍ୟର ଦ୍ୟୋତକ। ହେ ନାଟ୍ୟକୁଶଳୀ ସଂଗଠକ, କଳାହାଣ୍ଡି ଲେଖକ କଳା ପରିଷଦ ଆଜି ତାର ବିଷୁବ ସାରସ୍ୱତ ମିଳନ 2023 ପାଳନ ଅବସରରେ ଆପଣଙ୍କୁ ଗଦାଧର ରାୟଗୁରୁ ସ୍ମୃତି ବିଷୁବ ସଂଗଠକ ସମ୍ମାନ 2023 ପ୍ରଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣଙ୍କର ଗୁଣମୁଗ୍ଧ କଳାହାଣ୍ଡି ଲେଖକ କଳା ପରିଷଦ ପରିବାର। ସଭାପତି ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ଶ୍ରୀ ଭବନାଥ ରାୟଗୁରୁ। ଯୁବ ସଙ୍ଗୀତ ସମ୍ମାନ ବୀଣାପାଣି ପୁରୋହିତ। ଏହି ଅନୁଷ୍ଠାନରେ, ଏହି ପରିଷଦର ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଭାବରେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଆକାଶବାଣୀର ଜଣେ ସ୍ୱୀକୃତି କଳାକାର ଭାବରେ ଦୀର୍ଘ ଦିନ ଧରି ଆକାଶବାଣୀ ଜୟପୁରରେ କଣ୍ଠଦାନ କରିଥିଲେ ଏବଂ ଆକାଶବାଣୀ ଭବାନୀପାଟଣାର ମଧ୍ୟ ଜଣେ ଉଦ୍ଘୋଷିକା ଭାବରେ କାମ କରୁଥିଲେ। ଆମେ ତାଙ୍କୁ ମଧ୍ୟ ମନେ ପକାଉଛୁ। ତାଙ୍କ ସ୍ମୃତିରେ ଆଜି ଆମେ ସମ୍ମାନିତ କରିବା ପାଇଁ ଯାଉଛୁ ଜଣେ ଯୁବ ଶିଳ୍ପୀ ଶ୍ରୀ ସଚିକାନ୍ତ ରଥ ମହୋଦୟ, ଭବାନୀପାଟଣା। ବିନମ୍ର ନିବେଦନ କରୁଛୁ, ମଞ୍ଚ ଉପରକୁ ଆସିବା ହେବେ ଏବଂ ତାଙ୍କୁ ଆମେ ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ। ମାନପତ୍ର ପଠନ ପାଇଁ ମୁଁ ନିବେଦନ କରୁଛି ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ସୌରଭ ମହାପାତ୍ରଙ୍କୁ। ନମସ୍କାର। କଳାହାଣ୍ଡି ଲେଖକ କଳା ପରିଷଦ ବିଷୁବ ମିଳନ 2023, ବିଷୁବ ଯୁବ ସଙ୍ଗୀତଜ୍ଞ ସମ୍ମାନ 2023 ପ୍ରାପକ ଯୁବ ସଙ୍ଗୀତଜ୍ଞ ଶ୍ରୀମାନ ସଚିକାନ୍ତ ରଥ, ଭବାନୀପାଟଣା, କଳାହାଣ୍ଡି। ହେ ମହାଶୟ, ଛାତ୍ରାବସ୍ଥାରୁ ହିଁ ତାଳ, ସ୍ୱର, ଲୟର ତ୍ରିବେଣୀ ସଙ୍ଗମରେ ସାଧନାରତ ଜଣେ ସଫଳ ଶିଳ୍ପୀ ଭାବେ ଆପଣ ସ୍ୱୀକୃତ। କଳାହାଣ୍ଡି ଲେଖକ କଳା ପରିଷଦ ପରିଚାଳିତ ସଙ୍ଗୀତ ମହାବିଦ୍ୟାଳୟରୁ ମୁମ୍ବାଇ ପର୍ଯ୍ୟନ୍ତ ଆପଣଙ୍କ ସମୃଦ୍ଧ ସଙ୍ଗୀତ ଜଗତ ସୁବିସ୍ତୃତ। ପ୍ରୟାଗ ସଙ୍ଗୀତ ସମିତି, ଆହ୍ଲାବାଦରୁ ସଙ୍ଗୀତ ପ୍ରଭାକର ଡିଗ୍ରୀ ହାସଲ କରି ନିଜ ସଙ୍ଗୀତ ପ୍ରତିଭା ଯଥାର୍ଥ ପରିଚୟ ଦେଇଛନ୍ତି ଆପଣ। ସଙ୍ଗୀତ ତପସ୍ୟା ପାଇଁ କଳାକ୍ଷେତ୍ର ମୁମ୍ବାଇରେ ଦୀର୍ଘ ବର୍ଷ ସଙ୍ଗୀତ ପ୍ରଶିକ୍ଷଣ ନେଇ ଦିଲ୍ଲୀ, କୋଲକାତା, ଗୋଆ, ଗୁଜରାଟ, ପଞ୍ଜାବ ଭଳି ଭାରତର ପ୍ରାୟ ଅନେକ ରାଜ୍ୟରେ ସଫଳ ସଙ୍ଗୀତ ପରିବେଷଣ ସହ ନିଜ ପାଇଁ ପ୍ରଶଂସା, ମର୍ଯ୍ୟାଦା ଓ ବହୁ ସମ୍ମାନ ସାଉଁଟିବା ସାଙ୍ଗକୁ କଳାହାଣ୍ଡିର ଶ୍ରୀବୃଦ୍ଧି କରିଛନ୍ତି ଆପଣ। ଆପଣ ମଧ୍ୟ ସୁଗମ ସଙ୍ଗୀତ ବିଭାଗରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ସଙ୍ଗୀତ ମହାଭାରତୀ ମାଧ୍ୟମରେ ବହୁ ଜାତୀୟ ସ୍ତରୀୟ ସଙ୍ଗୀତ ସଭା ଆୟୋଜନ କରିବା ଆପଣଙ୍କ ଅନ୍ୟତମ ସାଂସ୍କୃତିକ ବିଶେଷତା। ଆପଣଙ୍କ ଅନେକ ମଧୁର ଗୀତ ଆକାଶବାଣୀ ଶ୍ରୋତାଙ୍କ ଖୁବ୍ ପ୍ରିୟ। ନିଜ ଉଦ୍ୟମରେ ଗଠିତ ସଙ୍ଗୀତ ସୁଧା ଅନୁଷ୍ଠାନ ମାର୍ଫତରେ ସମ୍ପ୍ରତି ବହୁ ବିଦ୍ୟାର୍ଥୀଙ୍କୁ ସଙ୍ଗୀତ ଶିକ୍ଷା ଦେଇ ଆସୁଛନ୍ତି ଆପଣ। ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସ୍ୱର ସଂଯୋଜକ, ଗାୟକ ଓ ସଙ୍ଗୀତ ସଂଗଠକ ଭାବେ ଆପଣ ଯୁବପିଢ଼ିଙ୍କ ପ୍ରେରଣା। ଆପଣଙ୍କ ସଙ୍ଗୀତ ପୃଥିବୀ ଆହୁରି ସ୍ୱରଯୁକ୍ତ ହେଉ। ଆପଣଙ୍କ କଣ୍ଠ ସଙ୍ଗୀତ ଆହୁରି ସୁଦୂର ପ୍ରସାରୀ ହେଉ। କଳାହାଣ୍ଡି ଲେଖକ କଳା ପରିଷଦ ଆଜି ତାର ବିଷୁବ ସାରସ୍ୱତ ମିଳନ 2023 ପାଳନ ଅବସରରେ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ ବୀଣାପାଣି ପୁରୋହିତ ଯୁବ ସଙ୍ଗୀତଜ୍ଞ ସମ୍ମାନ 2023 ପ୍ରଦାନ କରି ମା ବାଗଦେବୀଙ୍କ ନିକଟରେ ଆପଣଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଧନ୍ୟବାଦ ସୌରଭ। ଏଥିସହିତ ଆମେ ସେଇ ପାରମ୍ପରିକ ଶୈଳୀର ଗାନ ଶୁଣିବା ପାଇଁ। ଧନ୍ୟବାଦ ଅତିଥି ବୃନ୍ଦ। ଆପଣମାନେ ମଞ୍ଚାସୀନ ହେବା ପାଇଁ ନିବେଦନ କରୁଛୁ। ବର୍ତ୍ତମାନ ଆଜି ଏହି ସଭା କାର୍ଯ୍ୟର, ଏହି କାର୍ଯ୍ୟକ୍ରମର ମୁଖ୍ୟ।